ଗାଡ଼ି ଆସି ବିଲରେ ପହଞ୍ଚୁ ପହଞ୍ଚୁ ତାର ତେଲ ସରିଗଲା। ବିଲରେ ହଳ ହେଉଥିବା ବେଳେ ବଗମାନଙ୍କର ଠୁଳ ହେବାର ଦେଖି ମୋତେ ଭାରି ଖୁସି ଲାଗୁଥିଲା। ସକାଳୁ ସକାଳୁ ମୁଁ କାମ ସାରି ଦ୍ୱିପହର ପାଇଁ ରୋଷେଇ ବସେଇଲି। ସାନ ପୁଅ ଦେହ ଏତେ ଖରାପ ଯେ ସେ ଜମାରୁ ମୋତେ ଛାଡ଼ୁନାହିଁ, ଖାଲି କାନ୍ଦୁଛି। ସବୁଦିନେ ଗୋଟେ କୁଆ ଆସି ଆମ ଆମ୍ବ ଗଛରେ ବସି କା କା ହେବ। ମୁଁ ଖାଇବାକୁ ନ ଦେବା ଯାଏ ସେ ଜମା ଯିବ ନାହିଁ। ଖାଇବାକୁ ଦେଇଦେଲେ ସେ ଖାଇଦେଇ ଚାଲିଯିବ। ଗାଡ଼ି ଆମ ବିଲରେ ଆସି ପହଞ୍ଚୁ ପହଞ୍ଚୁ ତା ଗାଡ଼ିରେ ତେଲ ସରିଗଲା। ଗାଡ଼ି ମାଲିକ ତେଲ ଆଣି ଗାଡ଼ିରେ ପକାଇଲା ପରେ ଯାଇ ଆମର ହଳ ହେଲା। ସେଥିପାଇଁ ଯୁଆଡ଼େ ଯିବା ପୂର୍ବରୁ ସବୁ ଗାଡ଼ିବାଲାଙ୍କୁ ମୋର ଅନୁରୋଧ, ଗାଡ଼ିକୁ ଭଲ ଭାବରେ ଚେକ୍ କରିବେ, କିଛି ଅସୁବିଧା ଅଛି କି। ହଳ କଥା ଶୁଣି ମୁଁ ଭାବିଲି ଆଜି ଭିଡ଼ିଓ କରିବି ବୋଲି। କାମ ସାରି ଗଲା ବେଳକୁ ହଳ ଆରମ୍ଭ ହେଇଗଲାଣି। କେବଳ ହଳ ହେଲା ବେଳେ ଅନେକ ବଗମାନଙ୍କର ଦୃଶ୍ୟ ଦେଖିବାକୁ ମିଳିଥାଏ। ଏମାନେ ପୋକଜୋକ ସବୁ ଖାଇବା ପାଇଁ ଆସିଥାନ୍ତି। ଆମର 3 ମାଣ ଜମି ହଳ ସରିଗଲା। 3 ମାଣକୁ ଆମର 4.5 ଘଣ୍ଟା ଲାଗିଲା। ଆଉ ଘଣ୍ଟାକୁ ଗାଡ଼ିବାଲା 1200 ଟଙ୍କା ନେଲେ। ଆପଣଙ୍କ ଆଡ଼େ ମାଣକୁ କେତେ ଘଣ୍ଟା ଲାଗେ ଏବଂ ମାଣକୁ କେତେ ଟଙ୍କା ନିଅନ୍ତି ମୋତେ ଜଣେଇବେ। ମୁଁ ଭିଡ଼ିଓ କରି ଆସିଲା ବେଳକୁ ମୋର ଭାତ ହେଇଯାଇଥିଲା। ମୁଁ ଗାଳି ଦେଲି। ଆଉ କଲରା ଚିପ୍ସ, ଡାଲି, ଫୁଲକୋବି କଷା, ଶାଗ ଆଉ ବାଇଗଣ ଭଜା କରିଥିଲି ଦ୍ୱିପହର ରୋଷେଇରେ। ହଳ ସରିଗଲା ପରେ ଗାଡ଼ିବାଲା ଆମ ପାଣି ପମ୍ପରେ ତାଙ୍କ ଗାଡ଼ି ଧୋଇ ଦେଲେ। ତାପରେ ପୁଅ କାନ୍ଦିଲା ଗାଡ଼ିରେ ବସିବ ବୋଲି। ମୁଁ ତାକୁ ନେଇ ଗାଡ଼ିରେ ବସେଇଦେଲି। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି। ଜୟ ଜଗନ୍ନାଥ।